हेलो गाइस वेलकम बैक टू यूट्यूब चैनल तो आज एक्चुअली के जाउछु कामरे खुर्धा तो भाबिलु बाटरे गला बेलकु बेहरा ढावा रे जे लंचटा बाडे दव 2017 रो मते लगेथिला जे बेहरा ढावा रे केबे गोटे ट्राई करे ने ये गोटे थोर 2017 ट्राई करथला एक्सपीरियंस नान कु तड़का ही खाइथिली कारण याकु जेतु नान पसंद मु त हेथे दव कहिथिल जे चल नान कु तड़का थटे खाइके आसिया आ खाउछे त गला 2021 सरी आसी के हम एबे जाइने तो भलो हला जे ब्लॉग कु ब्लॉग बे हिजो खाया को खाया भेज बाकी नान टा मिल पार जेहतु दिन जा देखा एक्सपेक्टेशन लेवल खाया मिलूँ कि नहीं वीडियो स्टार्ट हा पूर्व आज आपको एमती गोटे आप विषय में कहक जाऊँगी जार ना हूँ वन नेक्स बेट जो थी बेटिंग करके बहुत लोग पैसा इनकम करते बेटिंग करके पैसा इनकम कराया चाहते ये एप्लीकेशन टा आपर रिस्क फ्री बेट्र अप्सन अच्छे जो थी आप 1500 टाँग पर्यटन सेफली बेट करेंगे आदि आप हार भी जाऊँ 1500 टाँग आप रिफंड भी होम सब्सक्राइबर मानी यहाँ गोटे खुशी खबर जी जब आप 10000 टाँग पर्यटन ये आप्रे डिपोजिट ताले आपको 130% जाए बोनस मिलो आम प्रोमो कोड यूज कले आप जमीक एफ सी बार्सिलोना आहुरी बहुत बड़ बड़ कंपनी मान सहित पार्टनरशिप अच्छी तो लिंक अच्छी डिस्क्रिप्शन में एवं ही जातु डाउनलोड करूँ रजिस्टर करूँ आउ खेलिकी पैसा इनकम करूँ चिकेन आपन चिकेन कषा चिकेन मसला चिकेन मोगलाई चिकेन दोपियाजी चिकेन चिली चिकेन टिका चिकेन से कौन था ना चिकेन तंदूरी चिकेन अल्प झोल रोटे आइटम आलोड करूँ झोल रखी कषा टाइम करदा कषाटा भात रेडी खाई हम हाँ हाथ पका लेट बड़ प्लेट दि पार्सल फटाफट आनबी এটা কোন দম বিরিয়ানি না দম একদম বড়ি বাইন বড়ি বাইন বড়ি বাইন বড়ি বাইন বড়ি বাইন সাকম আইয়া বেসর ঝুড়ো মার বজা ঝুড়ো মজা আলু বর্তা
स्पेशल डिश आइटम राइस डाल पोटल काजू पापड़ भेज कुरमा बड़ी चूरा पायस भेज खाऊल बहुत बढ़िया है खाइबा बढ़िया मैंने ये टेस्ट भेज थाली आम नहीं आज बहुत बढ़िया बेरा ढाबा आसतु मैंने खाई जा टेस्टा जापर बढ़िया कर मु तो ये पाखापाखि वर्ष हम आस बढ़िया कर थर्ड और फोर्थ टाइम बट आई लाइक दिस फूड देयर बिहेवियर देयर सर्विस हॉस्पिटलिटी क्वालिटी एंड एवरीथिंग आठ वर्ष है गाड़ी चलाऊ ना आम डेली डेली आटा कौ आइटम भल लगे ये मिक्स वेज डैम स्पेशल भल सब मैंने तड़का आइटम सब टेस्ट अच्छी ना ये फास्ट टाइम एकदम मैंने सुनल बेहरा होटेल भल अच्छे से फास्ट टाइम आईसु आम समलपुर टेस्ट भल अच्छे टेस्ट बहुत बढ़िया ब्रह्मपुर फास्ट टाइम मैं शुणी तो आज आस मोर चार वर्ष लगे मत डाली आज साधारण मान जो ये पनीर जो पनीर आए मशरूम ये भल लगे मुझे तो ये चार पाँच दिन खाई चार पाँच दिन अवश्य भल टेस्ट प्राइस हिसाब से भल बहुत टेस्टी किंतु बहुत पाखापाखी होटेल भितर ये बहुत टेस्टी लगे ये पंद्रह षोलो वर्ष आस आईस निरामिष बहुत बढ़िया टेस्टी रही से आस ठीक ठाक अच्छे भल गोटे वर्ष हो जाए हाँ मेन्टेन हो तो खाऊ डेली खाऊ फेवरेट तुम बेसर टा रांधन बढ़िया मस्त लगे मुग डाली बेसर गोटे नड़िया पड़िया पकई कर एठी आज्ञा आम गोटे जिनस ड्रिंक्स आलाउ ना फैमिली कस्टमर भी रात दुटा तीन टा चार भी आसिक खाईपुर से भी सेपरेट रूम यूज कराईपटे गोटे से रूम गोटे अच्छे आरपटे एसी रूम दुटा कराई एटा अठार वर्ष ट्वेंटी फोर आवर्स सर्विस ट्वेंटी फोर आवर्स कला लेट नाइट चार्टा बेल आसल भी खाया पाइबे चारिटा टू छा पर्यंत पापड़ चा मीठा ये सब ट्वेंटी फोर आवर्स सर्विस सका टीफिन टिफिन इडली बरा चप सिंगड़ा स्पेशल आइटम स्पेशल थाली गोटे 150 रुपीस स्पेशल मटन मटन तड़का चिकेन तड़का कंकड़ा चिंगुड़ी सब जनरल विशेष मटन मटन 160 टका स्पेशल थाली 150 बिरयानी चिकेन बिरयानी 150 कंकड़ा 200 अच्छी 300 भी अच्छी मटन चकड़ी चिंगुड़ी कंकड़ा चिकेन कसा चिकेन मुटलाई चिली चिकेन चिकेन तरकारी प्रत्येक आइटम मैं स्पेशल बनाया प्रत्येक मिल रोक मैंने सब खाई संतुष्ट किसी कम्प्लेन ना सब प्रत्येक कस्टमर शांति खाई अच्छा समस्त खुशी खाई आते कौन कम्प्लेन किसी ना जदि किसी गोटे कम्प्लेन है तो सांगे आम चेज करके आगे जगह भी दे दूसरे आम दी सीफ्ट रोच बार घंटा दी सीफ्ट दी सीफ्ट से लोक रही आम मटन साढ़े एगारटा बेलू रेडी मिल्स सब रेडी साढ़े एगार बेलू डे टाइम सब मिल्स प्रत्येक प्रकार रेडी
ତାପରେ ସନ୍ଧ୍ୟା ବି 7:30-7:30 ବେଳକୁ ରୁଟି ଏଠୁ ଆଇଟମ୍ କରି ପ୍ରତ୍ୟେକ ଆଇଟମ୍ ବି ରେଡ଼ି ହେଇଯାଉଛି। ମସଲା ନାନ୍ ନାନ୍ ନଚା ପରଟା ପ୍ରତ୍ୟେକ ପ୍ରକାର ଆଇଟମ୍ ହେଉଛି। ସନ୍ଧ୍ୟା ଆଇଟମ୍ ଉପରେ ତଡ଼କା ହେଉଛି ପନିର ଛତୁ ଭେଜ୍ କୁର୍ମା ପନିର ମସଲା ଚିଲି କୋବି କୋବି କଷା ମିକ୍ସଚର ଭେଜ୍ କୁର୍ମା ଚଣା ମସଲା କାଜୁ ପାମ୍ପଡ଼ କାଜୁ ପନିର ପ୍ରତ୍ୟେକ କାଜୁ ପାମ୍ପଡ଼ ସେଇ ଯେଉଁ କାଜୁ ପାମ୍ପଡ଼ ସେ ଗୋଟେ ସ୍ପେଶାଲ ଆଇଟମ୍ କାଜୁ ପାମ୍ପଡ଼ ସେଥିରେ କ୍ଷୀର ମାନେ ସେ ଗୋଟେ ସ୍ପେଶାଲ ଆଇଟମ୍ ଚାଲିଛି। ଆମ ପାଖରେ ବେହେରା ଢାବା ସବୁ ଖାଇବା ଜିନିଷ ଆସିକି ପହଞ୍ଚିଯାଇଛି। ତ ମୋ ପାଖରେ ଅଛି ଭେଜ୍ ଥାଳି, ଆଉ ଭେଜ୍ ଥାଳିରେ ବହୁତ ସାରା ଆଇଟମ୍ସ ରହୁଛି, ଯେମିତିକି ଆପଣ ଦେଖିପାରୁଥିବେ ପନିର ଅଛି, ଚିଲି କୋବି ଅଛି, ଚିଲି ଛତୁ ଅଛି, ଚିଲି ପନିର ଅଛି, ତାପରେ ଆମର ଗୋଟେ ମିକ୍ସ ଭେଜ୍ ଗୋଟେ ଅଛି, ଆଉ ଗୋଟେ କାଜୁ ପାମ୍ପଡ଼ ବୋଲି ଗୋଟେ ୟୁନିକ୍ ଡିଶ୍ ଗୋଟେ ଅଛି, ସେଟା ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କୋବି ଅଛି, ତା ଗୋଟେ ମିକ୍ସ ତରକାରୀ ଗୋଟେ ଅଛି, କ୍ଷୀରି ଅଛି, ଆଉ ଭାତ ଡାଲି ଯେମିତି ନର୍ମାଲ ରହିବା କଥା ଅଛି, ଆଉ ଭାତରେ ବି କ୍ଷୀରି ପତ୍ର ପଡ଼ିବ। ଭେଜ୍ ଆଇଟମ୍ରେ ଆମେ ଅର୍ଡ଼ର କରୁଛୁ ମଟନ କଷା, ଗୋଟେ ତାଙ୍କର ସ୍ପେଶିଆଲ କଙ୍କଡ଼ା ଦେଖିପାରୁଥିବେ, ମାନେ ଭୁବନେଶ୍ୱର ବର୍ଡ଼ରରେ କି ଭୁବନେଶ୍ୱରରେ କଙ୍କଡ଼ା ବହୁତ କମ୍ ଜାଗାରେ ଆଭେଲେବୁଲ୍ ରହୁଛି, ଚିଲିକାରୁ ଆସିଛି। ଆଉ ତା ସହିତ ଗୋଟେ ସ୍ପେଶିଆଲ ଚିକେନ୍ କଷା, ମାନେ ଆମ ମଉସା ଯେଉଁ ତିଆରି କରୁଥିଲେ ଗୋଟେ ବାଗେଇକି ଚିକେନ୍ କଷା ଗୋଟେ ତିଆରି କଲେ, ମୁଁ ତାଙ୍କୁ କହିଥିଲି ବେଶୀ କଷା କରିବେନି କି ବେଶୀ ପାଣିଆ କରିବେନି, ମିଡିୟମ ମିଡିୟମ ଟାଇପ୍ର କରୁଛନ୍ତି, ଇକ୍ୱାଲ ବି ଲେଟ୍ ନ କରି ଡାଇରେକ୍ଟ ଖାଇବା ଉପରେ ଆଟାକ୍ କରି। ସବୁ ଯାହା ବି ଆମେ ଅର୍ଡ଼ର କରିଥିଲୁ ସବୁ ଗୁଡ଼ାକ କୋଇଲା ଚୁଲିରେ ତିଆରି ହେଇଛି, ତ ସବୁ କଷା ବି ଯାହା ହେଇଛି ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆସୁଛି। କଙ୍କଡ଼ାଟା ଟେଷ୍ଟ କଲି, କଙ୍କଡ଼ା ଗ୍ରେଭିଟା ସ୍ଲାଇଟଲି ଟିକେ ମିଠା ରହୁଛି, ନାଇଁ କଙ୍କଡ଼ାଟା ଫ୍ରେସ୍ ଅଛି ନା, ତ ସେଥିପାଇଁ ଆତ୍ମଦର୍ଶନ କଲା ପରେ କଙ୍କଡ଼ା ବି ଫ୍ରେସ୍ ଅଛି, ଆମେ ଟେଷ୍ଟ କଲୁ। କଙ୍କଡ଼ାର ପ୍ରାଇସ୍ 300 ଅଛି, ଯେଉଁ ବଡ଼ କଙ୍କଡ଼ାଟା ରହିଲା ଏତେ ବି ବଡ଼ ନାହିଁ, ତଥାପି ମିଡିୟମ୍ ଟିକେ ବଡ଼, କିନ୍ତୁ ତା ଗୋଡ଼ ଭିତରୁ ମାଂସ ପୁରା ଭର୍ତ୍ତି ହେଇକି ଅଛି। ତ ଯେମିତି ଦେଖିପାରୁଛି କଙ୍କଡ଼ାର ପ୍ରାଇସ୍ 300 rupees, ଆଉ 300 rupees ମୋତେ କାହିଁ ଲାଗୁଛି ଟିକେ ଏକ୍ସପେନ୍ସିଭ ହେଇଗଲା ଭଳିଆ କଙ୍କଡ଼ାଟା, ବିକଜ୍ ତାର ସାଇଜ୍ଟା ଟିକେ ଛୋଟ ଅଛି, କାରଣ ଚିଲିକା ଢାବାରେ ଆମେ ଯେଉଁ କଙ୍କଡ଼ା ଟ୍ରାଏ କରୁଥିଲୁ ସେଇଠି ବି ଏଇ ସାଇଜ୍ କଙ୍କଡ଼ା ଗୁଡ଼ାକ ପାଖାପାଖି 200 କି 180 ଥିଲା, ମୁଁ ଦେଖିଥିଲି ଚିଲିକା ଢାବାରେ ଯୋଉ କଙ୍କଡ଼ାଟା ଖାଇଥିଲୁ ସେଇଟା ତ ଅବିୟସ୍ଲି ବହୁତ ବଡ଼ ଥିଲା, ସେଇଟା ବହୁତ ବଡ଼ ଥିଲା, ମାନେ ଦାନ୍ତରେ ଭାଙ୍ଗି ହେଉନି, ୟାଙ୍କର ବି ବଡ଼ ସାଇଜ୍ ଆଭେଲେବୁଲ୍ ରହୁଛି, ଅର୍ଡ଼ର ଦେଲେ ମିଳିପାରିବ। ଆପଣ ଯଦି ଚିଲିକା ଢାବା ଦେଖିନାହାନ୍ତି ଭିଡ଼ିଓଟା ଆମର ଆଇ ବଟନ୍ ଆମେ ଲିଙ୍କ ଦେଇଦେଇଛୁ, ଆପଣ ଦେଖିପାରିବେ। ଭାବିଥିଲୁ ଆକ୍ଚୁଆଲି ବେଳାକୁ ରାତିରେ ଆସିବ ବୋଲିଆ, କିନ୍ତୁ ରାତିରେ ଟିକେ ହେଇପାରିଲାନି ସୁବିଧା, ତ ଆଜି ଦିନରେ ଆସିଗଲୁ, କିନ୍ତୁ ରାତିରେ ଏଇଠି ପ୍ରିପାରେସନ୍ ବି ମସ୍ତ ହୁଏ, ରାତିରେ ବଢ଼ିଆ ଲାଗିବ, ମାହୋଲଟା ପୁରା ମାହୋଲଟା ପୁରା ମସ୍ତ, ପୁରା ରୁଟି ଦିଆ ଚାଲିଥିବ, ନାନ୍ ଦିଆ ଚାଲିଥିବ, ଏପଟେ ଖାଲି ଗ୍ରେଭି ଗୁଡ଼ା ତିଆରି ଚାଲିଥିବ, ଅଲଗା ପ୍ରକାର ମାହୋଲ ଏଇଠି। ମଟନ ବି ତ ଠିକ୍ ଠାକ୍ ଅଛି, ଗ୍ରେଭି ବି ଟେଷ୍ଟି ଅଛି, ମଟନଟାର ଦେଖିପାରୁଥିବେ 470 ଏଇଟା ଟିକେ ମାନେ ଓଭର ପ୍ରାଇସ୍ ବି ଲାଗୁଛି, କାରଣ 170 ଆମେ ଏମିତି ଅଲଗା ଜାଗାରେ ବି ଖାଇଛୁ, 170 କମ୍ ପ୍ରାଇସ୍ ଥାଏ, ମାନେ ଖାଲି ମଟନ ହାଫ୍ ଥାଏ, 180 ଏମିତି ମଟନ ବି ମିଳିଯାଏ, ଟିକେ ମଟନଟା ଟିକେ ଓଭର ପ୍ରାଇସ୍ ଲାଗୁଛି, କିନ୍ତୁ ଚିକେନ୍ କଷାଟା ଗୋଟେ ଭୋବାଲ ହେଇଛି, ଆପଣମାନଙ୍କର ଚିକେନ୍ କଷାଟା ତ ଅଲଗା ପ୍ରକାର ଲାଗେ, ଅଲଗା ପ୍ରକାର ଲାଗେ, ତାପରେ ମଟର କ୍ୟାପ୍ସିକମ୍ ସିଏ ପୁରା ପକେଇ ଗୋଟେ ଅଲଗା ପ୍ରକାର ମୋବାଇଲ ଗୋଟେ ସବୁ ତ ଠିକ୍ ଠାକ୍ ଲାଗିଲା, ଖାଲି ଗୋଟେ କଥା କହିବାକୁ ଚାହିଁବି, ଆଉ ଟିକେ ଯଦି ସେ ହାଇଜିନ୍ ମେଣ୍ଟେନ୍ କରନ୍ତେ ଆଉ ଟିକେ ଭଲ ଲାଗନ୍ତା। ଆଉ ରହିଲା ଭେଜ୍ ଥାଳି, ଭେଜ୍ ଥାଳି ତ ବହୁତ ସାରା ଆଇଟମ୍, ଯେମିତି ମୁଁ ପ୍ରଥମରେ ଆପଣଙ୍କୁ କହିଲି ବହୁତ ସାରା ଆଇଟମ୍ ସେ ଦେଇଛନ୍ତି, ମୋତେ ମେନ୍ଲି ଭଲ ଲାଗିଲା ପନିରଟା ଭଲ ଲାଗିଲା, ତାପରେ କାଜୁ ପାମ୍ପଡ଼ ଯେଉଁ ଗୋଟେ ଜିନିଷ ସେଇଟା ମୁଁ କେବେ ଟ୍ରାଏ କରିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଟିକେ ମିଠା ମିଠା ଟିକେ ଲାଗିଲା, କାରଣ ଏଥିରେ କ୍ଷୀର ପଡ଼ୁଛି କାଜୁ ପଡ଼ିଲା, ତ ଅବଭିଅସ୍ଲି ମିଠା ମିଠା ଟିକେ ଲାଗିବ ନିହାତି ଭାବରେ, ଆଉ ପାମ୍ପଡ଼ ପଡ଼ିଲା ମେନ୍ଲି, ତ କାଜୁ ପାମ୍ପଡ଼ଟା ମୋତେ ଟିକେ ଭଲ ଲାଗିଲା, ମିକ୍ସ ଭେଜ୍ଟା ବି ଠିକ୍ଠାକ୍ ଥିଲା। ଆଉ ବାକି ସବୁ ହଁ, ଆଉ ଗୋଟେ ବଢ଼ିଆ ଜିନିଷ, ଆଳୁ ବାଇଗଣ ଚକଟା ସେଇଟା ଗୋଟେ ଦେଇଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା, ସେ ତ ବଢ଼ି ଚୁରା ମସ୍ତ ଲାଗିଲା, ଖରା ଆଇଟମ୍ ଗୁଡ଼ାକ ଆମର ଭେଜ୍ ଥାଳିରେ ଅଛି ନାଇଁ, 150 ଦେଖିଲେ ତ ପୁରା ୱର୍ଥ ଇଟ୍ କହିବାକୁ ଗଲେ, କାରଣ ବହୁତ ଭଲ ଅଛି, ଏତେ ସାରା ଆଇଟମ୍ସ ମିଳୁଛି, ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଆଳୁ ପୋଟଳ ରସା ରହୁଛି, ବେସର ବି ଗୋଟେ ଆଇଟମ୍, ବେସର ବି ଅଛି, ଆଉ ହଁ ମେନ୍ ଜିନିଷ କ୍ଷୀରି ବି ଅଛି, ଭୁଲି ଯାଇଥିଲି, ସବୁ ସାଇଡ଼୍ରେ ରହିଯାଇଛି, ମୁଁ ଦେଖିନଥିଲି। ଢାବାଟା ପୁରା 24 hours ଓପନ୍ ରହୁଛି, ଡେ ନାଇଟ୍ରେ ଆପଣ ଯଦି ଗୋଟେ ଖାଇବାକୁ ମିଳୁନି,
ଏଠିକି ଆସିବେ ସେ ଆରାମସେ ପ୍ରିପାରେସନ କରିକି ଆପଣ ଦେଇପାରିବେ। ମୁଁ ଗୋଟେ ଥର ଖାଇଥିଲି 2017 ମୋତେ ସେ ଖାଇକି ବି ତିନି ଚାରି ଥର ଡାକିଥିଲି। କେବେ ଭେରାଟ ଆସିଛି ଆପଣ ଦେଖିଥିବେ ବାହାରେ ଗଲେ ଖଟିଆ ଗୁଡା ପଡ଼ିଥାଏ, ଖଟିଆ ଏଇ ଉପରେ ବସିକି ଖାଇବାର ମଜାଟା ପୁରା ଅଲଗା ପ୍ରକାର ଗୋଟେ। ଯଦି ଆପଣମାନେ କେବେ ଭେରାଟ ଭାବରେ ଆସିକି ଖାଇଛନ୍ତି ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହି ଭୁଲେନି, ଆଉ କୋଉ ଡିଶ୍ ଆପଣ ଟ୍ରାଏ କରିଥିଲେ ସେଟା ବି ଜଣାଇବେ। ଆପଣମାନେ ଆମର ସବୁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଯେମିତି ଆପଣ ଦେଖିପାରୁଥିବେ ଆନାଲିଟିକ୍ସରେ 87.9% ଲୋକ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି, ମାତ୍ର 12.1% ଲୋକ ସବସ୍କ୍ରାଇବ୍ କରୁଛନ୍ତି। ତ ପ୍ଲିଜ୍ ଦର୍ଶନ ରଞ୍ଜିତ ତରଫରୁ ଗୋଟେ ଛୋଟ ସା ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ଆମକୁ ଅଧିକା ଏନକରେଜ୍ ଫିଲ୍ ହେବ, ଆଉ ଆମେ ଅଧିକା ଟ୍ରାଏ କରୁ ଏମିତିଆ ଟାଇପ୍ର ନୂଆ ନୂଆ ଟାଇପ୍ର ଭିଡ଼ିଓ କଭର କରିବା ପାଇଁ। ଆମ ଇନଷ୍ଟାଗ୍ରାମର ଲିଙ୍କ ବି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଯଦି ଆପଣ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରୁନାହାନ୍ତି ନିଶ୍ଚିନ୍ତ ଫଲୋ କରନ୍ତୁ, କାରଣ ଇନଷ୍ଟାଗ୍ରାମରେ ଆମେ ଯେଉଁ ବି ଅଲଗା ଅଲଗା ଜାଗାକୁ ଯାଉଛୁ ସବୁ ଜାଗାରେ ତ ବ୍ଲଗ୍ ସୁଟ୍ କରିହେଉନି, ସେଇ ଜାଗାର ଅପଡ଼େଟ୍ ଆମେ ଦେଇଦେଉଛୁ ଆମ ଇନଷ୍ଟାଗ୍ରାମ ବିହାଇଣ୍ଡ ଦ ସିନ୍ସ ବି ଆପଣ ଦେଖିପାରିବେ ତା ଦେହରେ। ତ ଡେଫିନେଟଲି ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି। ତ ଆପଣ ଦେଖିଲେ ଆଜି ଭେରାଟାବର ଗୋଟେ ଜବରଦସ୍ତ ଖିଆଟା ହେଲା, ଆଉ ଲାଷ୍ଟକୁ କହିବାକୁ ଚାହୁଁଛୁ ଓଭରଅଲ୍ ଏକ୍ସପିରିଏନ୍ସ ଠିକ୍ଠାକ୍ ହିଁ ଥିଲା। ଦୁଇଟା ଜିନିଷ ବିଷୟରେ ମୁଁ କହିବାକୁ ଚାହୁଁଛି, ମାନେ ଗୋଟେ ରହିଲା ମଟନ ଆଉ କଙ୍କଡ଼ାଟା ଟିକିଏ ଓଭର ପ୍ରାଇସ୍ ଲାଗିଲା, ବେଶୀ ନାହିଁ ଅଳ୍ପ ଟିକେ ଓଭର ପ୍ରାଇସ୍ ଲାଗିଲା, କାରଣ ମଟନଟା ଥିଲା 170, 170ରେ 4 ପିସ୍ ଥିଲା। ଟେଷ୍ଟ ଦେଖିବାକୁ ଗଲେ ମଟନ ଟେଷ୍ଟ ଚଳିବ, 170ରେ ଆମେ ଯଦି ଦେଖିବା ଅଲଗା କମ୍ପେୟାର କରିବା ଆମେ ଅଲଗା ଜାଗାରେ ଗୋଟେ ଜାଗାରେ ମଟନ ଥାଳି 180 ରୁପିଜ୍ ହେଇଯାଉଛି, ମାନେ ତା'ଦେହରେ ଭାତ ଡାଲି ସବୁ ସବୁ ଇନକ୍ଲୁଡ଼ ହେଇକି ଆସୁଛି। ଢାବା ଯଦି କମ୍ପାରିଜନରେ ଦେଖିବା ଟିକେ ଓଭର ପ୍ରାଇସ୍ ଲାଗିଲା, ଆଉ କଙ୍କଡ଼ାଟା କିନ୍ତୁ ବହୁତ ଟେଷ୍ଟି ଥିଲା, କଙ୍କଡ଼ାଟା ଫ୍ରେଶ୍ ଥିଲା, ସେଥିପାଇଁ ତ ଅବଭିଅସ୍ଲି ବହୁତ ଭଲ ଲାଗିଲା। ପ୍ରାଇସ୍ଟା ଟିକେ ଅଧିକ ହେଇଗଲା, ସାଇଜ୍ଟା କ'ଣ କି ମାନେ ଏତେ ବି ବଡ଼ ନଥିଲା ଯେ 300 ହିସାବରେ, କାରଣ ଚିଲିକା ଢାବାରେ ଆମେ ଯେଉଁ କଙ୍କଡ଼ା ଟ୍ରାଏ କରିଥିଲୁ 1600 ହିସାବରେ, ହଁ ଏଇଟା ବି ଠିକ୍ଠାକ୍ ଥିଲା କହିବାକୁ ଗଲେ, କାରଣ ବଡ଼ ସାଇଜ୍ ଥିଲା ଏଇଟା ଅବଭିଅସ୍ଲି। ଏଇ କଙ୍କଡ଼ାଟା 220-250 ଭିତରେ ହେଇଥିଲେ ଠିକ୍ଠାକ୍, କିନ୍ତୁ କଙ୍କଡ଼ା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଯଦି କଙ୍କଡ଼ା ଖାଇବାକୁ କ୍ରେଭିଂସ ଆସୁଛି ଆଉ କେଉଁଠି ପାଉନାହାନ୍ତି, ତାହେଲେ ଏଇଠିକି ଯାଇପାରିବେ ଆରାମସେ କଙ୍କଡ଼ା ଟ୍ରାଏ କରିବେ, ନିହାତି ଭାବେ। ଆଉ ଭେଜ୍ ମିଲ୍ଟା ବି ବହୁତ ଭଲ ଥିଲା, ଏମିତି କିଛି ଇଏ ନାହିଁ, କାରଣ 150 ରୁପିଜ୍ରେ ବହୁତ ସାରା ଆଇଟମ୍ ଥିଲା, ଆଉ କ୍ଷୀରିଟା ତମତେ ବୋବାଲ ଲାଗିଲା, ପୁରା ଭୋଜିବାଲା ପାଏସ୍ ଭଳିଆ ଲାଗିଲା ମୋତେ ପୁରା। ଢାବା ପୁରୁଣା ଢାବା ଏକରେ ଦୁଇରେ ସେ ଯେଉଁ କୋଇଲା ଚୁଲିରେ କରୁଛନ୍ତି, ଆଇଟମ୍ରୁ ଟିକେ ଟିକେ ସ୍ମୋକି ଫ୍ଲେଭର ଆସୁଛି, ମାନେ ବାଗେଇକି ପୁରା ଫ୍ରାଏଟା କରୁଛନ୍ତି ପୁରା ଢାବା ଷ୍ଟାଇଲ୍ରେ, ସେଇଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ କଥା, ହାଇଜିନ୍ଟା ଆଉ ଟିକେ ଭଲସେ ମେଣ୍ଟେନ୍ ହେଇଥିଲା, ଆଉ ଟିକେ ବେଟର୍ ହେଇପାରନ୍ତା, ଆଉ ତଥାପି ଯେଉଁମାନେ ମାନେ ନର୍ମାଲ ଗୋଟେ ସେକ୍ସନ୍ ଅଛି, ଯେଉଁମାନେ ଏସିରେ ବସିବାକୁ ଚାହିଁବେ ସେଇପଟେ ଆଉ ଗୋଟେ ଅଲଗା ସେକ୍ସନ୍ ବି ଅଛି, ସେପଟେ ଏସିରେ ବସିକି ଖାଇପାରିବେ, ଆମେ ତ ଏସିରେ ବସିକି ହିଁ ଖାଇଥିଲୁ, ଏଇଟା ରହିଲା ଆଉ ଟିକେ ହାଇଜିନ୍ ମେଣ୍ଟେନ୍ ହେଲେ ବହୁତ ଭଲ ହୁଅନ୍ତା। ଆଉ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ହି ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ, ତବ ତକ୍ କେ ଲିଏ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ, ଷ୍ଟେ ସେଫ୍ ଗାଇଜ୍।